मुझे पकड़ो मेरे मम्मी को लगे लगे नहीं देती मेरा लो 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 पकड़ो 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 मम्मा करो चलो एक जगन्नाथ जगत जय जगन्नाथ जय जगन्नाथ जय जगन्नाथ चेरी हमरा आज पूजा करछी बाबा उतार बाटे चलो यहां पे नमो करो बेटा आओ यहां पे दिखाओ यहां पे दिखाओ ଆମର ଭୋଗ ହେଇଗଲା ଚାଲ ଯାଅ ଯାଅ ଦେଖ ଯାଅ ଦେଖ ଜଗନ୍ନାଥଙ୍କର ଯେଉଁ ଦଶ ଅବତାର ଜଗନ୍ନାଥ ହୋଇଥାନ୍ତି ମାଉସୀ ମାଆଙ୍କ ଘରକୁ ଯାଇକି ମାନେ ରଥଯାତ୍ରାର ନଅ ଦିନରେ ଯାତ୍ରା କଲା ପରେ ମାଉସୀ ଘରେ ସେ ଯାତ୍ରା ଇଏ କରିଥାନ୍ତି ତାଙ୍କର ଫାଷ୍ଟ ହୋଇଥାନ୍ତି ହାତୀ ବେଶ ଇଏ ହେଉଛନ୍ତି ହାତୀ ବେଶ ଦେଖନ୍ତୁ ତାପରେ ଏଇଟା ହେଉଛି ଗୁରୁବାର ଦିନ ଏକାଦଶୀ ଦିନ ଜଗନ୍ନାଥଙ୍କ ଦୁର୍ଲଭ ବେଶ ରଘୁନାଥ ବେଶ ଏଇଟା ହେଉଛନ୍ତି ହଁ ନମସ୍କାର ନମସ୍କାର ଏଇଠି ଦେଖନ୍ତୁ ଏଇଟା ଲେଖା ହେଇଛି ବଳି ବାମନ ବେଶ ବାମନ ଅବତାର ବାମନ ଅବତାର ଦେଖିଲେ ବହୁତ ଶୁଭ ହୋଇଥାଏ ଏଇଟା ହେଉଛି ତୃତୀୟ ନମ୍ବର ବେଶ ଜଗନ୍ନାଥଙ୍କର ଏଇଟା ହେଉଛି ମହାପ୍ରଭୁଙ୍କର କାଳିଆ ଦଳନ ଏଇଟା କାଳିଆ ଦଳନ କେମିତି କାଳିଆ